ନମସ୍କାର ସାଙ୍ଗମାନେ। କୁହାଯାଏ ଲୋଭରୁ ପାପ ଆଉ ପାପରୁ ମୃତ୍ୟୁ। ମଣିଷ ଲୋଭ କଲେ ପାପ କରିଥାଏ ଆଉ ପାପରୁ ହିଁ ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ। ତେବେ ଲୋଭ ନ କଲେ ମଣିଷ କେମିତି ଫଳ ପ୍ରାପ୍ତି ହୁଏ, ସେ ବାବଦରେ ଆମେ ସୁନ୍ଦର କଥା ଜାଣିବା। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା କଳା ରଙ୍ଗର ବଟନକୁ ଦବାଇ, ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ମୁଁ ଆପଣମାନଙ୍କ ପ୍ରତ୍ୟେକ ଦିନ ଶୁଣେଇବି। ଆସନ୍ତୁ ଆରମ୍ଭ କରିବା ଆଜି ସୁନ୍ଦର କାହାଣୀ। ଜୟ ଜଗନ୍ନାଥ। ଜଙ୍ଗଲକୁ ଲାଗି ଛୋଟ ଗାଁଟିଏ। ଆଉ ସେଇ ଗାଁରେ ରାମୁ ନାମକ ଜଣେ କାଠୁରିଆ ବାସ କରୁଥିଲା। ସ୍ୱଭାବରେ ଅତି ସୁନ୍ଦର, ଶାନ୍ତ, ସରଳ ଓ ଲୋଭହୀନ ମଣିଷ। କେତେବେଳେ ସେ ଲୋଭ କରେ ନାହିଁ। ସେଇଥିପାଇଁ ଗାଁର ପ୍ରତ୍ୟେକ ଲୋକ ରାମୁଙ୍କୁ ଭଲ ପାଆନ୍ତି, ଆଦର କରନ୍ତି। ସେ ମିଛ କହେ ନାହିଁ କି କାହାର ମନ୍ଦ ଗୁଣ ପାଞ୍ଚେ ନାହିଁ। ସେ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଇ କାଠ ହାଣେ ଏବଂ ସେଇ କାଠକୁ ନେଇ ବଜାରରେ ବିକ୍ରି କରି ଯାହା କିଛି ଅର୍ଥ ସଞ୍ଚୟ କରେ, ସେଇଥିରେ ତା'ର ପରିବାରକୁ ଚଳାଏ। ପ୍ରତ୍ୟେକ ଦିନ ତା'ର କାମ ଥିଲା ଏଇଆ। ଦିନକର ଘଟଣା। ରାମୁ କାଠ ହାଣୁଥିବା ସମୟରେ ତା ହାତରୁ କୁରାଢ଼ିଟି ଖସି ଖସିଯାଇ ସିଧା ଯାଇ ପଡ଼ିଲା ନଦୀରେ। ରାମୁ ଯାଇ ନଦୀରେ ବହୁତ ଖୋଜିଲା, କିନ୍ତୁ ସେ କୁରାଢ଼ିକୁ ସେ ପାଇଲା ନାହିଁ। ତା'ର ସେ ଲୁହା କୁରାଢ଼ି ଥିଲା ତା'ର ପ୍ରକୃତ ବନ୍ଧୁ, କାହିଁକି ନା ସେ ଲୁହା କୁରାଢ଼ି ମାଧ୍ୟମରେ ସେ ପ୍ରତ୍ୟେକ ଦିନ କାଠ ହାଣୁଥିଲା। ତେବେ ରାମୁ ଯେତେବେଳେ କୁରାଢ଼ି ପାଇଲା ନାହିଁ, ନଦୀ ଆଡ଼ିରେ ଛିଡ଼ା ହେଇ ବହୁତ କାନ୍ଦିଲା ଆଉ ବହୁତ ମନ ଦୁଃଖ କଲା। ଆସନ୍ତାକାଲି ସେ କେମିତି କାଠ ହାଣିବ, ଏ ବିଷୟରେ ସେ ବହୁତ ଚିନ୍ତା କଲା। ରାମୁର ଦୁଃଖକୁ ଜଳଦେବୀ ସହିପାରିଲେ ନାହିଁ। ତେଣୁ ସେ ଆବିର୍ଭାବ ହେଲେ ଆଉ ରାମୁଙ୍କୁ ପଚାରିଲେ, କିରେ କାଠୁରିଆ, ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର ଅସୁବିଧା? ରାମୁ କାନ୍ଦି କାନ୍ଦି କହିଲା, ହେ ଦେବୀ, ମୋର କୁରାଢ଼ିଟି ଏଇ ନଦୀରେ ଗଳି ପଡ଼ିଛି। ମୁଁ କାଠ ହାଣେ ତ, ସେଇଥିପାଇଁ ମୁଁ କାନ୍ଦୁଛି। ଆସନ୍ତାକାଲି କେମିତି କାଠ ହାଣିବି, ସେଇ ଚିନ୍ତା କରୁଛି। ରାମୁର ଏଇ କଥା ଶୁଣି ଜଳଦେବୀ କହିଲେ, ଠିକ୍ ଅଛି, ତମେ ଏଇଠାରେ ବସିଥାଅ, ମୁଁ ତୁମ କୁରାଢ଼ିଟି ନେଇ ଆସୁଛି। ଏତିକି କହି ଜଳଦେବୀ କୁଆଡ଼େ ଉଭେଇ ଗଲେ ଏବଂ ତାପରେ ଗୋଟେ ସୁନାର କୁରାଢ଼ି ଧରି ଆସିଲେ। କାଠୁରିଆକୁ ପଚାରିଲେ, କିରେ କାଠୁରିଆ, ଦେଖ ତ, ଏଇଟା ତମ କୁରାଢ଼ି? କାଠୁରିଆ କହିଲା, ନାଇଁ ଦେବୀ, ଏଇଟା ତ ମୋ କୁରାଢ଼ି ନୁହଁ, ଏଇଟା ତ ସୁନାର କୁରାଢ଼ି। ଦେବୀ କହିଲେ, ଆଚ୍ଛା, ତାହେଲେ ଏଇଟା ତୁମ କୁରାଢ଼ି ନୁହଁ। ଅପେକ୍ଷା କର, ମୁଁ ପୁଣି ଥରେ ନେଇ ଆସୁଛି। ତାପରେ ଜଳଦେବୀ ଗୋଟିଏ ରୂପାର କୁରାଢ଼ି କାଠୁରିଆକୁ ଦେଖେଇଲେ। କାଠୁରିଆ ତାହା ବି ମନା କଲା। ଶେଷରେ ଜଳଦେବୀ ଗୋଟିଏ ଲୁହାର କୁରାଢ଼ି ଆଣି ପଚାରିଲେ, କାଠୁରିଆ, ଏଇଟା ତୁମ କୁରାଢ଼ି କି ଦେଖ ତ? ଏଥର ରାମୁ ଭାରି ଖୁସି ହେଇଗଲା। କହିଲା, ହଁ ଦେବୀ, ଏଇଟା ହେଉଛି ମୋ କୁରାଢ଼ି। ଇଏ ପରା ମୋର ପୁରୁଣା ବନ୍ଧୁ, ମୁଁ ତାକୁ ଚିହ୍ନି ପାରିବିନି? ରାମୁର ଏମିତି ଲୋଭ ନଥିବା ଗୁଣକୁ ଦେଖି, ତାର ନିରୀହ ହୃଦୟକୁ ଦେଖି ଦେବୀ ତାଙ୍କୁ ତିନୋଟି କୁରାଢ଼ି ଦେଲେ। କହିଲେ, କାଠୁରିଆ, ତୁମେ ଏଇ ତିନୋଟି କୁରାଢ଼ି ନିଅ, ମୁଁ ତୁମକୁ ଦଉଛି। ତୁମେ ଏହାକୁ ରଖି ତାକୁ ବିକ୍ରି କରି ତୁମ ପରିବାର ପ୍ରତିପୋଷଣ କରିବ। ରାମୁ ନିଜକୁ ବିଶ୍ୱାସ କରିପାରିଲା ନାହିଁ। ସେ ଅତ୍ୟନ୍ତ ଖୁସି ହେଇ ଦେବୀଙ୍କୁ ପ୍ରଣାମ କଲା ଏବଂ ଦେବୀଙ୍କ ହାତରୁ ତିନୋଟି କୁରାଢ଼ି ଆଣି ତାକୁ ବିକ୍ରି କରି ସେ ବହୁତ ବଡ଼ ଧନୀ ହେଇଗଲା। ଆଉ ଦେବୀଙ୍କର ପ୍ରତିମୂର୍ତ୍ତି ତିଆରି କରି ସେ ପ୍ରତ୍ୟେକ ଦିନ ଦେବୀଙ୍କର ପୂଜା କଲା। ଦେଖିଲେ ତ ସାଙ୍ଗମାନେ, ରାମୁର ଲୋଭ ନଥିବା ହେତୁ ଆଉ ତା'ର ନିରୀହ ହୃଦୟ ପାଇଁ ସେ ଆଜି କେତେ ବଡ଼ ପରିବର୍ତ୍ତନ ହେଇଗଲା। ତାକୁ ଆଉ କାଠ ହାଣିବାକୁ ପଡ଼ିଲା ନାହିଁ। ହଁ ସାଙ୍ଗମାନେ, ଏଇ କାହାଣୀରୁ ଆଜି ଆମେ ଏହା ଶିଖିବା, ଯିଏ ଲୋଭ କରେ ନାହିଁ ଆଉ ଯାହାର ହୃଦୟ କୋମଳ ଓ ନିରୀହ, ସେ ସଦାସର୍ବଦା ଉପରକୁ ଗତି କରେ ଆଉ ଦିନେ ନା ଦିନେ ସେ ତା'ର ଉଚ୍ଚ ସ୍ଥାନରେ ପହଞ୍ଚିପାରେ। ଆଜି ପାଇଁ ତ ଏତିକି। ପୁଣି ଥରେ ଆସିବି ଆଉ ଏକ ନୂଆ କାହାଣୀ ନେଇ। ରହୁଛି, ଜୟ ଜଗନ୍ନାଥ।